ବନ୍ଧୁମାନେ, ଆଜି ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହିବାକୁ ଯାଉଛି। ଲଙ୍କା ବିଜୟ ପରେ, ଲଙ୍କା ବିଜୟ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହନୁମାନଙ୍କୁ ପଚାରିଲେ, "ହନୁମାନ, ତୁମେ ସବୁଠାରୁ ପୁରସ୍କାର କ'ଣ ଚାହୁଁଛ?" ହନୁମାନ ମୁଣ୍ଡ ନୁଆଇଁ ଉତ୍ତର ଦେଲେ, "ପ୍ରଭୁ, ଯେଉଁଠାରେ ତୁମର ନାମ ଉଚ୍ଚାରଣ ହୁଏ, ସେଠି ମୋତେ ତୁମର ସେବା କରିବାର ସୁଯୋଗ ମିଳିବା ଉଚିତ।" ପ୍ରଭୁ ଶ୍ରୀରାମଚନ୍ଦ୍ର ଉତ୍ତର ଦେଲେ, "ତୁମେ କ'ଣ ସେନା, ରାଜ୍ୟ, ସମ୍ପତ୍ତି କିଛି ଚାହୁଁନ?" ହନୁମାନ ଟିକେ ହସିକି କହିଲେ, "ଯାହାଙ୍କ ହୃଦୟରେ ରାମ ବାସ କରନ୍ତି, ତାଙ୍କ ପାଇଁ ଜଗତର ସବୁକିଛି ଛୋଟ ହୋଇଯାଏ।" ଭକ୍ତିର ସର୍ବୋତ୍ତମ ପୁରସ୍କାର ଈଶ୍ୱରଙ୍କୁ ପ୍ରାପ୍ତ କରିବା ନୁହେଁ, ବରଂ ନିଜକୁ ହରାଇବା। ବନ୍ଧୁମାନେ, ଠିକ କହିଲି ନା? ଜୟ ଜଗନ୍ନାଥ।